তলসারা গ্রাম কালোপড়ার পোল ভাঙ্গি যাওয়া দ্বারা গ্রামবাসী হটহটা বাশঙ্করা ব্লক তলসারা গ্রাম পঞ্চায়েত তলসারা গ্রাম কালোপড় পোল ভাঙ্গি চুরমার হয়ে যাই এই পড়ার বসবাস করছেন ষাটিয়ে পর লোকসংখ্যা তিনশর অধিক এই কালোপড় মুখ্য রাস্তা যাওয়া এক রু দিলোমিটর গলে তলসারা ফাটকরে পঁচা পড়ে গ্রামবাসী সন্তোষ সাহা অনুসারে দীর্ঘ পাঁচমাস হব ଏହି ପୋଲଟି ଭାଙ୍ଗି ଯାଇଛି ନ ଜାଣିବା ଲୋକେ ଉକ୍ତ ରାସ୍ତା ଦେଇ ଯିବା ଆସିବା କରୁଥିବା ବେଳେ ଅନେକ ସମୟରେ ଦୁର୍ଘଟଣାର ଶିକାର ହୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଥାନ୍ତି ଏ ବାବଦ ନେଇ ଗ୍ରାମବାସୀ ତଲସରା ପଞ୍ଚାୟତରେ ଓ ବ୍ଲକରେ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିପାରିନାହିଁ ଏ ବାବଦରେ ବି ଡିଓ ଜ୍ୟୋତିର୍ମୟୀ ପ୍ରଧାନଙ୍କୁ ପଚାରିବାରୁ ଆମ ପାଖରେ ଏହି ଖବର ଅଛି ବର୍ଷା ହେଉଥିବାରୁ କାର୍ଯ୍ୟ ହେଉନାହିଁ ଏବେ ବର୍ଷା ସରିଲା ପରେ କାର୍ଯ୍ୟକାରୀ କରାଯିବ ବୋଲି କହିଥିଲେ ଦୁଃଖର ବିଷୟ କି ଜରୁରୀକାଳୀନ ରୋଗୀକୁ ନେବାକୁ ହେଲେ ଦୁଇ କିଲୋମିଟର ନେବାକୁ ପଡ଼ିଥାଏ ତେବେ ତୁରନ୍ତ ଉକ୍ତ ପୋଲ ନିର୍ମାଣ କରିବାକୁ ଗ୍ରାମବାସୀ ଦାବି କରିଛନ୍ତି ସୁନ୍ଦରଗଡ଼ ବାଲିଶଙ୍କରାରୁ ପ୍ରଦୀପ ନନ୍ଦଙ୍କ ରିପୋର୍ଟ ସମ୍ବାଦ ଏକ୍ସପ୍ରେସ୍ ହଁ ଆଜ୍ଞା ଆପଣଙ୍କର ପରିଚୟ ମୋ ନାଁ ଶିବଶଙ୍କର ନାୟକ ଆଚ୍ଛା କାଣା ହେଇଛି ଭାଇ ଏଇଟା ଆମ ପୋଲ ସବୁ ହୋଇଯାଇଛି ଆଉ